ଶୋଇବା ଘରେ ଅହିରାଜ ଅନୁଗୁଳ ବନ୍ତଳା ଥାନା ତଳଗଡ଼ ଗାଁରୁ ଉଦ୍ଧାର ହୋଇଛି 15 ଫୁଟ ଲମ୍ବାର ଅହିରାଜ। ଗାଁର ରବି ନାରାୟଣ ଦେହୁରୀଙ୍କ ଶୋଇବା ଘରୁ ଏହି ବିଷଧର ସାପକୁ ଧରାଯାଇଛି। ପରିବାର ଲୋକେ ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ସାପର ଗର୍ଜନ ଶୁଣିଥିଲେ ଏବଂ ଏହାପରେ ଉଠି ଅହିରାଜକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେବା ପରେ ସାପ ଧରାଳି ଓ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଉଦ୍ଧାର ବେଳେ ବେଶ କିଛି ସମୟ ଧରି ହଟହଟା ହୋଇଥିଲେ କର୍ମଚାରୀ, ପରେ ତାକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି।